କ୍ରୀଡ଼ା ଉତ୍ସବ କରିବାର ମହତ୍ଵ ଉଦ୍ଦେଶ୍ୟ ହେଲା, ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଆଦିବାସୀ ପିଲାମାନେ ଖେଳରେ ତାଙ୍କେ ସୁଯୋଗ ପାଇପାରୁନାହାନ୍ତି। ଯେଉଁ ପିଲାମାନେ ସୁଯୋଗ ଦେବା ପାଇଁ ସେମାନଙ୍କୁ ଯିଏକି ପାଠ ଛାଡ଼ି ଦେଇଛନ୍ତି ଏବଂ ପାଠ ପଢ଼ୁଛନ୍ତି ମଧ୍ୟ, ତାଙ୍କୁ 17 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ସାମିଲ କରାଯାଇଛି। ଯେହେତୁ ଏଠି ଆମେ ପ୍ରଥମ ନେଲୁ ଫୁଟବଲ ଏବଂ ଭଲିବଲ, ଯେଉଁକି ଗାଁ ଗହଳିରେ ପ୍ରତ୍ୟେକ ଗାଁରେ ଭଲିବଲ, ଫୁଟବଲ ଖେଳୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆମେ ପ୍ରଥମ ଥର ପାଇଁ ଆରମ୍ଭ କଲୁ, ଯେଉଁଟାକି ଫୁଟବଲ, ଭଲିବଲ, ଯେଉଁଟାକି 11 ତାରିଖରେ ହେବ ବ୍ଲକ ଲେଭେଲ ଟୁର୍ଣ୍ଣାମେଣ୍ଟ, ଯେଉଁଟା 11ରୁ 14 ପର୍ଯ୍ୟନ୍ତ। ଏବଂ ଏଠି କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ ହେବ, ସେଇଟା 19 ତାରିଖ ତାକୁ ଫାଇନାଲ୍ ରଖାହେଇଛି। ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ତାକୁ ଟିକେ ପବ୍ଲିସିଟି କରି ଯେମିତି ଆଦିବାସୀ ପିଲା ବହୁ ମାତ୍ରାରେ ପାର୍ଟିସିପେଟ୍ କରିବେ ଏବଂ ସେମାନଙ୍କୁ ଉତ୍ସାହିତ କରିବୁ ଜିଲ୍ଲା ତରଫରୁ। ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେବୁ, ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁ ଆଦିବାସୀ ଅଞ୍ଚଳର ଖେଳ ସହିତ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁଟାକି ସିକ୍ରେଟ୍ ଗ୍ରୁପ୍ ଯାକ ଅଛି ପ୍ରତ୍ୟେକ ବ୍ଲକରେ। ଆମେ ଗତ ଥର ଦେଇଥିଲୁ ଦୁଇ ଦୁଇଟା, ପ୍ରତ୍ୟେକ ପଞ୍ଚାୟତରେ ତିନିଟା ଲେଖା ଦିଆହେଇଥିଲା। ବର୍ତ୍ତମାନ ମଧ୍ୟ ଦୁଇ ଦୁଇଟା, ଦୁଇ କିମ୍ବା କେଉଁଠି ତିନିଟା ପଡ଼ିବ, ଯେଉଁଟାକି ସିକ୍ରେଟ୍ ଗ୍ରୁପ୍ 400 ପଞ୍ଚାୟତକୁ ଦିଆ, ମାନେ 400ଟା ସିକ୍ରେଟ୍ ଗ୍ରୁପ୍ କରାହେଇଛି, ଯେଉଁଟାକି 240ଟା ପଞ୍ଚାୟତ ପାଇଁ। ଏବଂ କଲଚର୍ ଉପରେ ମଧ୍ୟ ଆମେ କଲଚରାଲ୍ କ୍ଲବ୍ କରିବା ପାଇଁ ଏବଂ ପୁଷ୍ପନି ବେଳକୁ ଯେଉଁଟାକି ପୁଷ ପର୍ବ ହେବ, ସେଇ ପର୍ବକୁ ଆମେ ଆଖି ଆଗରେ ରଖି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ 30,000 ଟଙ୍କା ଲେଖା ରଖାହେଇଛି ପୁଷ୍ପନି ପର୍ବ ପାଳନ କରିବା ପାଇଁ। ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଖେଳ ସହିତ ନାଚ ଗୀତ ଏବଂ ଯେଉଁ ଟ୍ରାଡ଼ିସନାଲ୍ ରହିଛି, ଟ୍ରାଡ଼ିସନାଲି ଏ ଲାଙ୍ଗୁଏଜଟା ରହିଛି, ତାକୁ ମଧ୍ୟ ଆମେ ଆଗକୁ ଉଠାଇବା ପାଇଁ ଏଇ ଆଜି ବି ଆଲୋଚନା କରାଯିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ଏବଂ ଆଜି ଯେଉଁ ଗାଡ଼ିଟା ଗଡ଼ିଲା, ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟରକୁ ଯାଇ ଏଇଟା ସଚେତନ କରାଯିବ ଏବଂ ଆକୁ କେମିତି ଆମେ ଗ୍ରାଣ୍ଡ ସକ୍ସେସ୍ କରିବୁ। ଏବଂ ଆଗାମୀ ଦିନ ମଧ୍ୟ ଏଇଟା ପ୍ରଥମ ପର୍ଯ୍ୟାୟ, ଆହୁରି ମାସେ ଦେଢ଼ ମାସ ଗଲା ପରେ ଆଉ ଥରେ ମଧ୍ୟ ଆମେ ଫୁଟବଲର, ସ୍ପେଶିଆଲି ଫୁଟବଲ ଆଉ କ୍ରିକେଟ ଏକା ସାଙ୍ଗରେ କରିବୁ।